ବ୍ରହ୍ମ ମହିମା ଅଲେଖ ପଦେ ଶରଣଂ ବ୍ରଜାମି। ବ୍ରହ୍ମ ମହିମା ଅଲେଖ ପଦେ ଶରଣଂ ବ୍ରଜାମି। ବ୍ରହ୍ମ ମହିମା ଅଲେଖ ପଦେ ଶରଣଂ ବ୍ରଜାମି। ହେ ମୋର ପୂଜ୍ୟ ସମସ୍ତ ମହିମା ସାଧୁ ସମାଜ, ମହିମା ଭକ୍ତ ସମାଜ ଏବଂ ସମସ୍ତ ବିଶ୍ୱବାସୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ହୃଦୟରୁ ଅନନ୍ତ କୋଟି ପ୍ରଣାମ ଜଣାଇ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲେଖ ବ୍ରହ୍ମ ଦର୍ଶନ ଚ୍ୟାନେଲ୍କୁ ସ୍ୱାଗତମ ଜଣାଉଛି। ତେବେ ଆଜିର ଏହି ଜ୍ଞାନବାଣୀକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଆମର ପୂଜ୍ୟ ସାଧୁ ବ୍ରହ୍ମବଧୂତ ଅଶୋକ ବାବାଙ୍କ ସ୍ୱରଚିତ ବିବେକ ବିଚାର ଜ୍ଞାନବାଣୀ ପୁସ୍ତକର କିଛିଟା ଜ୍ଞାନବାଣୀକୁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଯାଉଅଛି। ତେବେ ଆଜିର ପ୍ରଥମ ଜ୍ଞାନବାଣୀ ହେଉଛି, ଯାହାକୁ କି ପୂଜ୍ୟ ବାବା ସମଗ୍ର ମାନବ ସମାଜ ପାଇଁ ଉଦ୍ଦିଷ୍ଟ କରାଇଛନ୍ତି, ସେହି ଜ୍ଞାନବାଣୀ ହେଉଛି: ଆତ୍ମା ଓ ମନ ଦୁଇଟି ଦ୍ରବ୍ୟ ଏକ ସ୍ଥାନରୁ କ୍ଷରିତ, ତଥାପି ମନ ଖୋଜେ ନର୍କ, ଆତ୍ମା ଖୋଜେ ସ୍ୱର୍ଗ। ଦୁଇ ଦ୍ରବ୍ୟର ବିଚାରକ ଚିତ୍ତର ବିବେକ। ବିବେକ ଦ୍ୱାରା ଚିତ୍ତ ଶାନ୍ତି ହେଲେ ସର୍ବଶାନ୍ତ ମିଳିଥାଏ। ଆତ୍ମା ଓ ମନ ଦୁଇଟି ଦ୍ରବ୍ୟ ଏକ ସ୍ଥାନରୁ କ୍ଷରିତ, ତଥାପି ମନ ଖୋଜେ ନର୍କ, ଆତ୍ମା ଖୋଜେ ସ୍ୱର୍ଗ। ଦୁଇ ଦ୍ରବ୍ୟର ବିଚାରକ ଚିତ୍ତର ବିବେକ। ବିବେକ ଦ୍ୱାରା ଚିତ୍ତ ଶାନ୍ତ ହେଲେ ସର୍ବଶାନ୍ତି ମିଳିଥାଏ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ: ଯଦି ମନ ଥରେ ସାଧୁ ସଙ୍ଗରେ ମିଶି ବ୍ରହ୍ମଜ୍ଞାନ ଜାଣିଗଲା, ତାହେଲେ ମନ ଜୀବକୁ ବ୍ରହ୍ମରେ ମିଶାଇ ଦେବ। ଯଦି ମନ ଥରେ ସାଧୁ ସଙ୍ଗରେ ମିଶି ବ୍ରହ୍ମଜ୍ଞାନ ଜାଣିଗଲା, ତାହେଲେ ମନ ଜୀବକୁ ବ୍ରହ୍ମରେ ମିଶାଇ ଦେବ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ ହେଉଛି: ପରମାର୍ଥ ପଥରେ ପ୍ରଥମେ ପାପ ଧନ ବନ୍ଧକ ସୃଷ୍ଟି କରେ, ଦ୍ୱିତୀୟରେ ଗୃହୀ ଶାସ୍ତ୍ର, ତୃତୀୟରେ ଅଜ୍ଞାନ, ଚତୁର୍ଥରେ ବିଜ୍ଞାନ, ପଞ୍ଚମରେ ବାକ୍ୟ ବାହ୍ୟ ଜ୍ଞାନ। ଏହି ସର୍ବକୁ ତ୍ୟଜ କରି ବ୍ରହ୍ମନିଷ୍ଠ ସାଧୁସଙ୍ଗ କର। ପରମାର୍ଥ ପଥରେ ପ୍ରଥମେ ପାପ ଧନ ବନ୍ଧକ ସୃଷ୍ଟି କରେ, ଦ୍ୱିତୀୟରେ ଗୃହୀ ଶାସ୍ତ୍ର, ତୃତୀୟରେ ଅଜ୍ଞାନ, ଚତୁର୍ଥରେ ବିଜ୍ଞାନ, ପଞ୍ଚମରେ ବାହ୍ୟ ଜ୍ଞାନ। ଏଣୁ ଏହି ସର୍ବକୁ ତ୍ୟଜ କରି ବ୍ରହ୍ମନିଷ୍ଠ ସାଧୁସଙ୍ଗ କର। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ: ମନୁଷ୍ୟ ବିରକ୍ତିରୁ ବୈରାଗ୍ୟ ହୋଇପାରେ, ବିରକ୍ତିରୁ ଧର୍ମହାନି ହୁଏ, ଗୋମାଂସ ଖାଇପାରେ, ଏଣୁ ଜୀବନରେ କେବେ ବିରକ୍ତି ହୁଅ ନାହିଁ। ମନୁଷ୍ୟ ବିରକ୍ତିରୁ ବୈରାଗ୍ୟ ଭାବ ହୋଇପାରେ, ବିରକ୍ତିରୁ ଧର୍ମହାନି ହୋଇପାରେ, ଗୋମାଂସ ଖାଇପାରେ, ଏଣୁ ଜୀବନରେ କେବେ ବିରକ୍ତି ହୁଅ ନାହିଁ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ: ବଜାରରେ ଦୁଇ ପ୍ରକାର ତୃଷ୍ଣା ନିବାରଣ ମିଳୁଛି, ଗୋଟିଏ ଦୁଗ୍ଧ, ଅନ୍ୟଟି ମଦ। ଜ୍ଞାନୀ ଦୁଗ୍ଧ କିଣେ, ଅଜ୍ଞାନୀ ମଦ କିଣେ। ଦୁଗ୍ଧ ସଦ୍ଜ୍ଞାନ ଦିଏ, ମଦ ନର୍କଗାମୀ କରାଏ। ଯଦି ମାନବ ସଦ୍ଜ୍ଞାନ ଚାହେଁ, ତେବେ ଦୁଗ୍ଧପାନ ସଦୃଶ ବ୍ରହ୍ମଜ୍ଞାନ ଗ୍ରହଣ କର। ବଜାରରେ ଦୁଇ ପ୍ରକାର ତୃଷା ନିବାରଣ ମିଳୁଛି, ଗୋଟିଏ ହେଉଛି ଦୁଗ୍ଧ, ଅନ୍ୟଟି ମଦ। ଜ୍ଞାନୀ ଦୁଗ୍ଧ କିଣେ, ଅଜ୍ଞାନୀ ମଦ କିଣେ। ଦୁଗ୍ଧ ସଦ୍ଜ୍ଞାନ ଦିଏ, ମଦ ନର୍କଗାମୀ କରାଏ। ଯଦି ମାନବ ସଦ୍ଜ୍ଞାନ ଚାହେଁ, ତେବେ ଦୁଗ୍ଧପାନ ସଦୃଶ ବ୍ରହ୍ମଜ୍ଞାନ ଗ୍ରହଣ କର। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ: ଜଗତରେ ସକାମ ନିଷ୍କାମ ଦୁଇ ପ୍ରକାର ଚେତନା ଦିଆଯାଉଛି। ସକାମ ସନ୍ତୁଳିତ କରି ବାରମ୍ବାର ବନ୍ଧନରେ ପକାଏ। ନିଷ୍କାମ କହେ ମନ ବୁଦ୍ଧି ଛାଡ଼, ସତ୍କର୍ମ ଧର, ଜୀବନକୁ ସାର୍ଥକ କର। ଏବେ ବିଚାର ତୁମ କର, ଏବେ ବିଚାରକୁ ତୁମେ କର, କ'ଣ ପାରିବ ବା କ'ଣ କରିବ? ଜଗତରେ ସକାମ ନିଷ୍କାମ ଦୁଇ ପ୍ରକାର ଚେତନ ଦିଆଯାଉଛି। ସକାମ ସନ୍ତୁଳିତ କରି ବାରମ୍ବାର ବନ୍ଧନରେ ପକାଏ। ନିଷ୍କାମ କହେ ମନ ବୁଦ୍ଧି ଛାଡ଼, ସତ୍କର୍ମ ଧର, ଜୀବନକୁ ସାର୍ଥକ କର। ଏବେ ବିଚାର ତୁମେ କର, କ'ଣ କରିବ? ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ: ଏ ଜୀବ ବ୍ରହ୍ମପୁର ଯାଉ, ଗୁରୁ ଚରଣେ ଚିତ୍ତ ଥାଉ, ଏହି ବଚନ ମୋର ରହୁ। ଅଲେଖ ପ୍ରଭୁଙ୍କର ଦୟା ହେଉ, ଏତିକି ମୋର ଶେଷ ଇଚ୍ଛା। ଏ ଜୀବନ ବ୍ରହ୍ମପୁର ଯାଉ, ଗୁରୁ ଚରଣେ ଚିତ୍ତ ଥାଉ, ଏହି ବଚନ ମୋର ରହୁ। ଅଲେଖ ପ୍ରଭୁଙ୍କର ଦୟା ହେଉ, ଏତିକି ମୋର ଶେଷ ଇଚ୍ଛା। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ ହେଉଛି: ନିର୍ବିକାର ବୁଦ୍ଧି ପିଲାମାନଙ୍କର ସ୍ୱତଃ ଥାଏ। ଏହା ପରମ ଆନନ୍ଦ ମନେ ପଡ଼େ। ପିଲାଦିନର କଥା। ଯୌବନ ବଢ଼ିଲା, ବିକାର ସୃଷ୍ଟି ହେଲା, ଅଶାନ୍ତି ବୋଝ ମାଡ଼ି ପଡ଼ିଲା। ବିକାରରୁ ସର୍ବ ଅନର୍ଥ ସୃଷ୍ଟି ହୁଏ, ଏଣୁ ନିର୍ବିକାର ହୁଅ। ନିର୍ବିକାର ବୁଦ୍ଧି ପିଲାମାନଙ୍କର ସ୍ୱତଃ ଥାଏ। ଏହା ପରମ ଆନନ୍ଦ ମନେ ପଡ଼େ। ପିଲାଦିନର କଥା। ଯୌବନ ବଢ଼ିଲା, ବିକାର ସୃଷ୍ଟି ହେଲା, ଅଶାନ୍ତି ବୋଝ ମାଡ଼ି ପଡ଼ିଲା। ବିକାରରୁ ସର୍ବ ଅନର୍ଥ ସୃଷ୍ଟି ହୁଏ, ଏଣୁ ନିର୍ବିକାର ହୁଅ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ଆଚରଣ ହିଁ ମାନବର ପରିଚୟ। ଆଚରଣ ହିଁ ମାନବର ପରିଚୟ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ ହେଉଅଛି, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ସାଧୁ ସନ୍ଥମାନେ ପିତାମାତା ସମ୍ମାନ ଦେଇଛନ୍ତି। ସାଧୁ କାହାରି ଶରୀର ଦେଖନ୍ତି ନାହିଁ, ଆତ୍ମାରେ କେବଳ ବ୍ରହ୍ମ ଦର୍ଶନ କରିଥାନ୍ତି। ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ସାଧୁ ସନ୍ଥମାନେ ପିତାମାତା ସମ୍ମାନ ଦେଇଥାନ୍ତି। ସାଧୁ କାହାରି ଶରୀର ଦେଖନ୍ତି ନାହିଁ, ଆତ୍ମାରେ କେବଳ ବ୍ରହ୍ମ ଦର୍ଶନ କରିଥାନ୍ତି। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, କଳିର ପୁରୁଷ ଯେତେ ବଳବାନ ହେଲେ ବି ସତ୍ୟ ନିକଟରେ କୁକୁର ପରି ଲାଞ୍ଜ ହଲାଇଥାଏ। କଳିର ପୁରୁଷ ଯେତେ ବଳବାନ ହେଲେ ବି ସତ୍ୟ ନିକଟରେ କୁକୁର ପରି ଲାଞ୍ଜ ହଲାଇଥାଏ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, କଳି ପୁରୁଷ ପାପୀ ଲୋକଙ୍କୁ କୁକୁର ପରି ଖଟାଏ, ଗୁରୁ ପରି ନିର୍ଦ୍ଦେଶ ଦିଏ, ପରଧନ ପରସ୍ତ୍ରୀ ମିଥ୍ୟା ହତ୍ୟା ମୂର୍ତ୍ତି ପୂଜା କରାଇ ନର୍କରେ ପକାଏ। କଳି ପୁରୁଷ ପାପୀ ଲୋକମାନଙ୍କୁ କୁକୁର ପରି ଖଟାଏ, ଗୁରୁ ପରି ନିର୍ଦ୍ଦେଶ ଦିଏ, ପରଧନ ପରସ୍ତ୍ରୀ ମିଥ୍ୟା ହତ୍ୟା ମୂର୍ତ୍ତି ପୂଜା କରାଇ ନର୍କରେ ପକାଏ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ଅଜଣାରେ ଯଦି ପାପଧନ ଖାଇଥାଏ ତାହେଲେ ବାନ୍ତି କରିଦିଅ। ପାପ ଅର୍ଥର ଖାଦ୍ୟ ପାପୀ କରିଦିଏ। ପିତାମହ ଭୀଷ୍ମ ଜଣେ ଜୀବନ୍ମୁକ୍ତ ବ୍ୟକ୍ତି ଥିଲେ। ଦୁର୍ଯ୍ୟୋଧନର ପାପଧନ ଖାଇଥିବାରୁ ଭୀଷ୍ମଙ୍କଠାରେ ପାପ ଲାଗିଲା, ଶରଶଯ୍ୟା ଭୋଗ କରିବାକୁ ପଡ଼ିଲା। ଅଜାଣରେ ଯଦି ପାପଧନ ଖାଇଥାଏ ତାହେଲେ ବାନ୍ତି କରିଦିଅ। ପାପ ଅର୍ଥର ଖାଦ୍ୟ ପାପୀ କରିଥାଏ। ପିତାମହ ଭୀଷ୍ମ ଜଣେ ଜୀବନ୍ମୁକ୍ତ ବ୍ୟକ୍ତି ଥିଲେ। ଦୁର୍ଯ୍ୟୋଧନର ପାପଧନ ଖାଇବାରୁ ଭୀଷ୍ମଙ୍କଠାରେ ପାପ ଲାଗିଲା, ଶରଶଯ୍ୟା ଭୋଗିବାକୁ ପଡ଼ିଲା। ଶାସ୍ତ୍ରକୁ ଭଣ୍ଡାଇ, ଗୃହସ୍ଥା କାର୍ଯ୍ୟ ଲୁଚାଇ, ସନ୍ନ୍ୟାସୀ ବୋଲାଇ ଧର୍ମ ନାମରେ ଅର୍ଥ ଉପାର୍ଜନ କଲେ ନିଜେ ନର୍କଗାମୀ ହେବ, ଦାନୀର ଦାନ ବିଫଳ ଯିବ। ଶାସ୍ତ୍ରକୁ ଭଣ୍ଡାଇ, ଗୃହସ୍ଥା କାର୍ଯ୍ୟ ଲୁଚାଇ, ସନ୍ନ୍ୟାସୀ ବୋଲାଇ ଧର୍ମ ନାମରେ ଅର୍ଥ ଉପାର୍ଜନ କଲେ ନିଜେ ନର୍କଗାମୀ ହେବ, ଦାନୀର ଦାନ ମଧ୍ୟ ବିଫଳ ହେବ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ଚୋରିଧନ ଖାଇଥିଲେ ଚୋର ବୁଦ୍ଧିଜାତ ହେବ। ଜଣେ ସାଧୁ ଚୋରିଧନ ଖାଇଥିବାରୁ ସେ ତାଙ୍କର ଚୋର ବୁଦ୍ଧି ଜାତ ହେଲା। ସାଧୁ ଜାଣିପାରିବାରୁ ସେହି ଖାଦ୍ୟ ବାନ୍ତି କରିଦେଲେ। ଚୋରିଧନ ଖାଇଥିଲେ ଚୋର ବୁଦ୍ଧି ଜାତ ହେବ। ଜଣେ ସାଧୁ ଚୋରିଧନ ଖାଇଥିବାରୁ ସେ ତାଙ୍କର ଚୋର ବୁଦ୍ଧି ଜାତ ହେଲା। ସାଧୁ ଜାଣିପାରିବାରୁ ସେହି ଖାଦ୍ୟକୁ ବାନ୍ତି କରିଦେଲେ। ଏହାପରେ ପରବର୍ତ୍ତୀ ଅର୍ଥାତ୍ ଆଜିର ଅନ୍ତିମ ଜ୍ଞାନବାଣୀ ହେଉଅଛି କି, ସନ୍ଦେହ ସ୍ଥାନରେ ବନ୍ଧୁତା କର ନାହିଁ। ସନ୍ଦେହ ସ୍ଥାନରେ ବନ୍ଧୁତା କର ନାହିଁ। ତେବେ ଏତିକି ଜ୍ଞାନବାଣୀରେ ଆଜିର ଜ୍ଞାନବାଣୀକୁ ବିରାମ ଦେବା ଏବଂ ଆଗାମୀ ଅଧ୍ୟାୟରେ ଆଉ କିଛି ନୂତନ ଜ୍ଞାନବାଣୀକୁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରାଇବି। ତେବେ ଆମର ଏହି ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲ୍ ଅଲେଖ ବ୍ରହ୍ମ ଦର୍ଶନ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମ ଗୁରୁ ସାଧୁ ବ୍ରହ୍ମବଧୂତ ଅଶୋକ ବାବାଙ୍କର ଏହି ମୂଲ୍ୟବାନ ବିବେକ ବାଣୀ ସବୁ ସମଗ୍ର ବିଶ୍ୱବାସୀଙ୍କ ନିକଟରେ ପହଞ୍ଚି ପାରିବ। ବ୍ରହ୍ମ ମହିମା ଅଲେଖ ପଦେ ଶରଣಂ ନମାମି। ବ୍ରହ୍ମ ମହିମା ଅଲେଖ ପଦେ ଶରଣಂ ନମାମି। ବ୍ରହ୍ମ ମହିମା ଅଲେଖ ପଦେ ଶରଣಂ ନମାମି।